ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ ଏବଂ ଏସିଆର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ। ହଜାର ହଜାର ଟ୍ରେନ୍ ଏଠାରେ ଚାଲିଥାଏ। ଯଦି ଆପଣ କେବେ ଟ୍ରେନ୍ ଟ୍ରାକ୍ ଦେଖିଥିବେ, ତେବେ ଆପଣ ଜାଣିଥିବେ ଯେ ଦୁଇଟି ଲୁହା ଟ୍ରାକ୍ ମଧ୍ୟରେ ଟିକିଏ ସ୍ଥାନ ଛଡ଼ାଯାଇଥାଏ। ଟ୍ରାକ୍ ମଧ୍ୟରେ ଏହି ବ୍ୟବଧାନ ଦେଖି ମନକୁ ପ୍ରଶ୍ନ ଆସେ ଯେ ଏହି କାରଣରୁ କୌଣସି ଦୁର୍ଘଟଣା ଘଟିବା ଉଚିତ ନୁହେଁ। କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେବା ଯେ ରେଳ ଟ୍ରାକ୍ ମଧ୍ୟରେ ବ୍ୟବଧାନ ଛାଡ଼ିବା ପଛରେ ଏକ ବଡ଼ କାରଣ ଅଛି। ଏହି ବ୍ୟବଧାନ ହେତୁ ଅନେକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଏ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ଜାଣିବା ବୈଜ୍ଞାନିକ କାରଣ। ଆସନ୍ତୁ ଆପଣଙ୍କୁ କହିବା ଯେ ଟ୍ରାକ୍ ମଧ୍ୟରେ ସ୍ଥାନ ଛାଡ଼ିବା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ଯଦି ତୁମେ ବିଜ୍ଞାନ ଅଧ୍ୟୟନ କରିଛ, ତେବେ ତୁମେ ଜାଣିବ ଯେ ଧାତୁ ଗରମ ହେଲେ ବିସ୍ତାର ହୁଏ ଏବଂ ଥଣ୍ଡା ହେଲେ ଚୁକ୍ତି ହୁଏ। ଟ୍ରେନ୍ ଟ୍ରାକ୍ ମଧ୍ୟ କଠିନ ଲୌହରେ ନିର୍ମିତ, ଯାହା ଗ୍ରୀଷ୍ମ ଋତୁରେ ଭାରୀ ଟ୍ରେନର ଓଜନ ଟ୍ରାକ୍ ଉପରେ ପଡ଼ିବା ପରେ ବିସ୍ତାର ହୁଏ। ତେଣୁ ଟ୍ରାକ୍ ମଧ୍ୟରେ ଏକ ଫାଙ୍କ ରଖାଯାଏ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ କରାଯାଇଥାଏ ଫାଙ୍କ। ଯଦି ଟ୍ରାକ୍ ଗୁଡ଼ିକ ମଧ୍ୟରେ କୌଣସି ଫାଙ୍କ ନଥାଏ, ଟ୍ରାକ୍ ଗୁଡ଼ିକ ବିସ୍ତାର ହୋଇ ପରସ୍ପର ଉପରେ ଚାପ ପକାଇବ। ଏଭଳି ପରିସ୍ଥିତିରେ ସେମାନେ ଭାଙ୍ଗି ପାରନ୍ତି ଏବଂ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିପାରେ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଟ୍ରାକ୍ ଗୁଡ଼ିକ ମଧ୍ୟରେ ବ୍ୟବଧାନ ଦୁର୍ଘଟଣା ଘଟାଇପାରେ, ତେବେ ଆପଣ ଭୁଲ ଭାବୁଛନ୍ତି। ଏହି ଖାଲି ସ୍ଥାନ କେବଳ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଛାଡ଼ି ଦିଆଯାଇଛି। ଯଦିଓ ଟ୍ରାକ୍ ଗୁଡ଼ିକ ମଧ୍ୟରେ ଥିବା ଫାଙ୍କଗୁଡ଼ିକ ବର୍ତ୍ତମାନ ହ୍ରାସ କରାଯାଉଛି, ସେଗୁଡ଼ିକ କେବେ ବି ପୂର୍ଣ୍ଣ ହେବ ନାହିଁ। ଏହି ଟେକ୍ନୋଲୋଜି ଓଭର ବ୍ରିଜ୍ ଉପରେ ମଧ୍ୟ ବ୍ୟବହୃତ ହୁଏ। ଏହା ନୁହେଁ ଯେ ଏହି ଟେକ୍ନୋଲୋଜି କେବଳ ରେଲୱେ ଟ୍ରାକ୍‌ରେ ବ୍ୟବହୃତ ହୁଏ। ଯଦି ଆପଣ ଏକ ନଦୀ, କେନାଲ କିମ୍ବା ଅନ୍ୟ କୌଣସି ଓଭରବ୍ରିଜ୍ ଦେଖିଥିବେ, ତେବେ ଏଥିରେ ମଧ୍ୟ ଟିକିଏ ବ୍ୟବଧାନ ରହିଥାଏ। ଏହା ମଧ୍ୟ ଏହାର କାରଣ। ଧାତୁ ଗ୍ରୀଷ୍ମ ଋତୁରେ ବିସ୍ତାର ହୁଏ ଏବଂ ଶୀତଦିନେ ସଂକୁଚିତ ହୁଏ। ଯଦି ଆପଣ ଗ୍ରୀଷ୍ମ ଋତୁରେ ଏହି ଫାଙ୍କଗୁଡ଼ିକ ଦେଖନ୍ତି, ତେବେ ଏହା କମ୍ ହେବ, ଯେତେବେଳେ ଶୀତଦିନେ ଏହା ବୃଦ୍ଧି ପାଇବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଟ୍ରେନ୍ ଟ୍ରାକ୍ ମଧ୍ୟରେ କାହିଁକି ଫାଙ୍କା ସ୍ଥାନ ରଖାଯାଏ।